ଶୁଣିଲେ ଆପଣ ଛେନାରେ ଯାହା ଜିନିଷ ତିଆରି କଲେ ଛେନା ବା ପନିର କିଣି ଆଣନ୍ତି ନା ଘରେ କ୍ଷୀର କିଣିକି ଛେନା ଛିଣ୍ଡାନ୍ତି? ଆମର ତ ଘରେ କ୍ଷୀର ଅଛି, ଆପଣମାନଙ୍କୁ ମୁଁ ଆଗରୁ କହିଛି। ତେଣୁ ଆମେ ଯାହା କଲେ ଘର କ୍ଷୀର ଛିଣ୍ଡେଇକି ଛେନା ବନେଇକି ତିଆରି କରୁ। ଯାହାର ଯେଉଁ ଜିନିଷଟା ଅଧିକ ହୁଏ, ଧରନ୍ତୁ କାହା ବାଡ଼ିରେ ବହୁତ କାକୁଡ଼ି ଫଳିଲା, କାହା ବାଡ଼ିରେ ବହୁତ ଛୁଇଁ ଫଳିଲା, କଦଳୀ କାନ୍ଦି ପଡ଼ିଲା, ତାହେଲେ ସିଏ ସେଇଥିରେ କ'ଣ କ'ଣ କରିବ ସବୁବେଳେ ଚିନ୍ତା କରେ। ଠିକ୍ ସେମିତି ଠାକୁରଙ୍କ କୃପାରୁ ଆମ ଘରେ ଏବେ ଟିକେ କ୍ଷୀର ହେଉଛି। ବର୍ଷା ଦିନ ଗାଈମାନେ ଚରିକି ଆସୁଛନ୍ତି, ଭଲରେ ଟୋପାଏ କ୍ଷୀର ଦେଉଛନ୍ତି। ତେଣୁ ଆମେ ଶାଶୁ ବୋହୂ ଲାଗିଛୁ କ୍ଷୀରକୁ କେମିତି ଭଲ ଉପଯୋଗ କରିବୁ, ବିକ୍ରି ନ କରିକିରି କେତେ ବେଶୀ ଆମେ ଉପଯୋଗ କରିବୁ ବା ପିଲାମାନଙ୍କୁ କେମିତି ବେଶୀରୁ ବେଶୀ ଘର କ୍ଷୀରର ଖାଦ୍ୟ ଆମେ ଦେଇପାରିବୁ। କାହିଁକିନା ଏଇଭଳି ଗୋଟେ ମାନେ କ'ଣ ଯେଉଁ ପିଓର ଜିନିଷ ବା ଖାଣ୍ଟି ଜିନିଷ ମିଳିବା ବଡ଼ ଭାଗ୍ୟର କଥା। ସେଇଥିପାଇଁ ଆମେ କ୍ଷୀରରେ ଛେନା ଛିଣ୍ଡେଇକି ବିଭିନ୍ନ ପ୍ରକାର ଜିନିଷ କରୁଛୁ। ଏବେ ମୁଁ ଆପଣଙ୍କୁ ରସଗୋଲା କଥା କହିଥିଲି। ପିଲା ବହୁଦିଙ୍କ ସାଙ୍ଗେ ମୁଁ କଥା ହେଲି, ବୋଲେ ମା ମୁଁ ତ ସବୁ ମିଠା ଜିନିଷ କରେ, ମୁଁ ମିଠା ପ୍ରିୟ, ବାପା ମିଠା ପ୍ରିୟ, ଆଉ ତମ ସ୍ୱାମୀ ଆଉ ନଣନ୍ଦମାନେ ବି ମିଠା ପ୍ରିୟ। ତେଣୁକରି ତମେମାନେ ମିଠା କଥାରେ ମୁଣ୍ଡ ନ ପୁରେଇ ମିଠା ଡିପାର୍ଟମେଣ୍ଟଟା ମୋତେ ଛାଡ଼ିଦେଇ ତମେ କିଛି ନମକିନ୍ ବନଉନ। ସେଇଠୁ ପିଲା ଆଜି ମୋ ବୋହୂ କହିଲା ମୁଁ ଆଜି ନମକିନ୍ ଟିକେ ବନେଇବି। ବୋଲି ଠିକ୍ ଅଛି, କ'ଣ ବନେଇବୁ କହ। ପ୍ରକୃତରେ ଏଇ ଜିନିଷଟା ସିଏ ବନେଇଛି। କେବଳ ଛେନା ଛିଣ୍ଡେଇବା, ଘିଅ କାଢ଼ିବା, କ୍ଷୀର ଫୁଟାଫୁଟି କରିବା, ଏସବୁ ଅଧିକା ଟିକେ ମୁଁ କରିଦିଏ। କାହିଁକିନା ମୁଁ ଏତେ ଛୋଟବେଳୁ ଏଇ କାମ ସବୁ କରିଆସିଛି। ମୁଁ କରିକି ସେମାନଙ୍କୁ ଦେଖାଏ ଯେ ଏମିତି ଏଇ ଜିନିଷକୁ ଏମିତି କର। ତାଙ୍କୁ ବି ଦେଖାଉଛି, ଆପଣମାନଙ୍କୁ ବି ଦେଖାଉଛି। ଆପଣମାନେ ତ ମୋର ସେଇ ଝିଅ ବୋହୂ ନାତି ନାତୁଣୀ ଭଳିଆ। ଯଦି କିଛି ଭଲ କଥା ମୁଁ ଶିଖିଛି, ମୋ ଘରେ ଯେମିତି ଶିଖଉଛି ଆପଣମାନେ ବି ଶିଖନ୍ତୁ। ଦେଖନ୍ତୁ ସେ ଛେନାକୁ କରିକି ମୁଁ ପୁରା କୋରିକାରିକି ସବୁ ଛେନା ଆଣି ନିଗାଡ଼ିକି ଛାଣିଦେଲି। ଏଇଟା ଆପଣମାନେ ଏଇ ଜାଲିରେ ନ ଦେଇକିରି ଏମିତି ଛାଣିବେ। ଗୋଟେ କପଡ଼ା ଦେହରେ ଗୁଡ଼େଇକି ତା ଉପରେ ଗୋଟେ ବେଲଣା ପିଢ଼ା ହେଉ, ବେଲଣା ପିଢ଼ା ଥୋଇକି ଗୋଟେ ହେମଦସ୍ତା ନଦୀ ଦିଅନ୍ତୁ, କି ଗୋଟେ କ'ଣ ଭାରି ଜିନିଷ ଦେଇକି ଟିକେ ଚିପିଦେବେ। ଆଉ ଏଇ ଯେଉଁ ଛେନାଟା ନେବେ ଆପଣ କପଡ଼ାରେ ବାନ୍ଧିକି ଗୋଟେ ଭାରି ଜିନିଷ ଦେଇକି ଚିପିଦେବେ। ତା ଦ୍ୱାରା ଆପଣ ଛେନାରେ ଯାହା ବି କରନ୍ତୁ ସେଇଟା ଭଲ ପିସ୍ ପିସ୍ ହେବ। କିଣା ଛେନା ପରି ଆପଣ କାଟିକି ତାକୁ କରିବେ। ଅବଶ୍ୟ ଯଦି ପୁର କରିବାର ଥିବ ତାହେଲେ ଏମିତି ଚିପିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି କାଟିବେ ତାହେଲେ ତାକୁ ସେମିତି ଚିପି ଦେଲେ ସେଇଟା ଟିକେ ଟାଣ ହେଇଯିବ। ଆପଣ ତାକୁ ମନ ଇଚ୍ଛା ସାଇଜରେ କାଟିକି ଯେଉଁ ଜିନିଷ ଚାହିଁବେ ସେଇ ଜିନିଷ ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ କହିଲା ବେଳକୁ ଏଇଠି ବୋହୂ ବି କହିଥିଲି ମା ତୁ ଭଲରେ ଭିଡ଼ିଓ କର, ମୁଁ ଡବିଂ କରିଦେବି। ଗୋଟେ ରୁମାଲ ଦେହରେ ସବୁ ସଫା କପଡ଼ାରେ ସେ ଛେନା ଟିକେ ଛାଣିକିରି କେମିତି ଚାପି ଦେଇଛି। ଚାପି ଦେବା ଦ୍ୱାରା ତାକୁ କାଟିବାକୁ ସୁବିଧା ହେବ। ଆଉ ସେକୁ କ'ଣ କରିବେ, ଆପଣ ଯେଉଁ ଠିକିରି ସାଇଜ୍ କରିପାରିବେ, ଚାରିକଣିଆ କରିପାରିବେ, ଛୋଟ ବା ବଡ଼ କରିପାରିବେ। ଆମ ଘରେ ଯେହେତୁ ଛୋଟ ପିଲା ଅଛନ୍ତି, କାଳେ ବଡ଼ ଜିନିଷ ନେଇକି ଖାଇବେନି, ନଷ୍ଟ କରିଦେବେ ବୋଲି ଆମେ ସବୁ ଜିନିଷକୁ ଛୋଟ ଛୋଟ କରିଦେଉ। ଦେଖନ୍ତୁ ସେ କେତେ ବଢ଼ିଆ ଭାବରେ ଟାଣ ହେଇଯାଇଛି। ଆଉ ତାକୁ ଛୁରୀରେ କାଟିଲେ କେମିତି ସମାନ ସାଇଜରେ କେମିତି ବଢ଼ିଆରେ କାଟି ହେଉଛି। ଠିକ୍ ଏମିତି ଆପଣ ବି ଛେନାକୁ ଇଏ କରିଦିଅନ୍ତୁ। ଯଦି ଆପଣଙ୍କ ପାଖେ ଘର ଛେନା ନାହିଁ, ଆପଣ ଏଇ ଜିନିଷଟିକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ତ ଛେନା କିଣି ଆଣିକି ଏମିତି କାଟିକି କରିବେ, ଆଉ କିଛି ଅସୁବିଧା ନାହିଁ। ତାକୁ କ'ଣ କରିବେ, କାଟି ସାରିଲା ପରେ 10-15 ମିନିଟ୍ରୁ ଅଧଘଣ୍ଟା ଯାଏ ଫ୍ରିଜ୍ରେ ଟିକେ ରଖିଦେଲେ ସେଇଟା ଆଉ ଟିକେ ହାର୍ଡ଼ ହେଇଯିବ। ତାହେଲେ ଛାଣିଲା ବେଳେ ଯେଉଁ ଖସିଯିବ କି କାଳେ ଗୁଣ୍ଡ ହେଇଯିବାର ଭୟ ଆଦୌ ରହିବନି। ଫ୍ରିଜ୍ରୁ କାଢ଼ିକି ଆପଣ ଟିକେ ଅଦା ରସୁଣ ବଟା ତାକୁ ଦେବେ, ପିଆଜ ଦେବେନି। ପନିରଟାରେ ହିଁ ଅଦା ରସୁଣ ବଟା ଗୋଳେଇ ଦେବେ। ଇଆଡ଼େ କ'ଣ କରିବେ, ଯେତିକି ବେସନ ନେବେ ଠିକ୍ ସମଭାଗର ନେବେ ମଇଦା ନେଇକି ତାକୁ ଗୋଟେ ପାଣିଆ ଆଣ, ଆମେ କହୁଥିଲୁ ଆଣ, ଆପଣ କହୁଛନ୍ତି ବ୍ୟାଟର, ସେ ଯାହା ବି କରନ୍ତୁ। ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଚାଟ୍ ମସଲା ପକାଇବେ। ସେ ଚାଟ୍ ମସଲାଟା ବି ମୁଁ ବ୍ୟବହାର କରୁନଥିଲି, କିନ୍ତୁ ବୋହୂ ଦିହେଁ କହିଲେ ବୋଉ ଯେଉଁ ନମକିନ୍ ଜିନିଷ କଲେ ଏଇଟା ଚାଟ୍ ମସଲା ଟିକେ ନଦେଲେ ଜିନିଷଟା ସୁଆଦ ଲାଗିବନି। ଠିକ୍ ଅଛି, ସବୁଗୁଡ଼ାକୁ ଏତେ ଆକଟ କରିକିରି କହିଲେ ତାଙ୍କ ରୋଷେଇଟା ଯଦି ଭଲ ନ ହେବ, କେହି ଯଦି ପସନ୍ଦ ନ କରିବେ, ପିଲା ଲୋକ ସେମାନେ ରୋଷେଇ କରୁଛନ୍ତି, ତାଙ୍କ ମନଟା ଦୁଃଖ ହେବ। ତେଣୁ ମୁଁ କହିଲି ଠିକ୍ ଅଛି, ଆମେ ତ ଅନ୍ୟ ମସଲା ଏତେ କିଛି ଦେଉନୁ, ଚାଟ୍ ମସଲା ଟିକେ ତାହେଲେ ଦିଅ। ସେ ଚାଟ୍ ମସଲା ଦେଲେ, ଚାଟ୍ ମସଲା ଦେଇକି ତାକୁ ବଜାରରେ ମିଳୁଥିବା ଯେଉଁ କର୍ଣ୍ଣଫ୍ଲେକ୍ସ ଗୁଡ଼ାକ ଆଣିକିରି ହାତରେ ଟିକେ ଭଲକି ଗୁଣ୍ଡ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ତାକୁ ଆଗ ସେ ଆଣରେ ବୁଡ଼େଇ ଦେବେ। ଆଣରେ ତ ଓଦା ହେଇଗଲା, ତାକୁ ଆଣିକି ସେ ଗୁଣ୍ଡ ଉପରେ ଗଡ଼େଇ ଦେବେ। ଗଡ଼େଇ ଦେଇକି ଛାଣିବେ। ସତ କହୁଛି,
ମୁଁ ତ ଏ ନମକିନ୍ ସତ କଥା ମୁଁ ଯିଏ ଯାହାଟାକୁ ଭଲ ପାଏ ପ୍ରାୟତଃ ତାର ସେଇଠି ଟିକେ ରୋଷେଇଟା ଶିଖିବାକୁ ଇଚ୍ଛା ହୁଏ ବା ପରିବାରରେ ଯିଏ ଯାହା ଭଲ ପାଆନ୍ତି ସେଇ ଅନୁସାରେ ତାକୁ ରୋଷେଇ କରିବାକୁ ଭଲ ଲାଗେ। ତେଣୁ ମୁଁ ସବୁ ମିଠା ଆଇଟମ୍ ବେଶୀ ଭଲ କରେ ବା ଶିଖିବା ପାଇଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ଆଜିର ଏଇ ସାଦା ଆଇଟମ୍ଟା ଏତେ ଭଲ ଲାଗୁଥିଲା କ'ଣ କହିବି। ଦେଖନ୍ତୁ କିଛି ବି କଷ୍ଟ ନାହିଁ। ସେ ଯେଉଁ ପତଳା ଆଣ ଗୋଳା ହେଇଥିଲା ମଇଦା ଆଉ ବେସନର ସେଇ ଆଣରେ ୟାକୁ ବୁଡ଼େଇବେ, ଆଣିକି ସେ କର୍ଣ୍ଣଫ୍ଲେକ୍ସରେ ଗଡ଼େଇକି ଛାଣିବେ। ଅବଶ୍ୟ ଟିକେ ଜୋରରେ ଟିକେ ଦାବି ନଦେଲେ ସେ ଖଣ୍ଡଖଣ୍ଡିଆ ଗୁଡ଼ା ରହିଯାଉଥିଲା, ତେଲଟା ତା ଦ୍ୱାରା ନଷ୍ଟ ହେବ। ଆଉ ଯଦି ବି ରହିଲା ଆପଣ ଯେତେବେଳେ ସେ ଛେନାକୁ ଛାଣିବେ ସେତିକି ବେଳେ ତାକୁ ମଧ୍ୟ ଛାଣିଦେବେ, ନହେଲେ ସେ ପୋଡ଼ିକିରି କଳା କଳା ହେଇଯିବ। ଆପଣଙ୍କର ଯେଉଁ ଅନ୍ୟ ଛାଣିବା ଇଏରେ ବି ଲାଗିକି ଖରାପ ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି। ଆଉ ସମସ୍ତେ ଆମେ ଆଜି ଖୁସିରେ ଖାଇଲୁ, ସେଇଟା ବହୁତ ଭଲ ଲାଗୁଥିଲା। ଆଉ ଘର ତେଲରେ ଛଣା ହେଲା, ଆମେ ଘର ଛେନାରେ ତିଆରି କଲୁ। କୌଣସି ମାନେ ତେଲ ଜିନିଷ ହେଲେ ବି ତାକୁ ଖାଇବାରେ କୌଣସି ଭୟ ବା କ୍ଷତିକାରକ ଭଳିଆ ଲାଗୁନଥିଲା। ମେଘ ତ ଲାଗି ରହିଛି, ମେଘୁଆ ପାଗରେ ସେ ଦିହେଁ ଛଣାଛଣି କଲେ। ସାନ ଛାଣୁଥିଲା, ଦୀପ୍ତି ଆଣି ମୋତେ ଦେଲା, ମୁଁ ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ଭାବିଲି ତାକୁ ସାଙ୍ଗେ ସାଙ୍ଗେ କହିଲି, ମୁଁ ମା ଭିଡ଼ିଓ କରିଥିଲୁ କିରେ? ଆମ ଘରେ ସମସ୍ତେ ଜାଣିଛନ୍ତି ମୁଁ ଯେହେତୁ ୟୁଟ୍ୟୁବଟେ କରୁଛି, କିଛି ନୂଆ ରୋଷେଇ ହେଲେ ସେମାନେ ବି ଭିଡ଼ିଓ କରିଦିଅନ୍ତି। ମୁଁ ସାଙ୍ଗେ ସାଙ୍ଗେ ଡାକିଲି, ମୁଁ ଆଲୋ ମା ଏଡ଼େ ବଢ଼ିଆ କରି କରିଛ, ଦେହ ମିଶିକିରି ଆସ ଖାଇବ। ଦୀପ୍ତିକି ଖୁଆଇଲି। ମୁଁ କହିଲି ତୁ ଆଉ ଟିକେ ଦବେଇ ଦେ ଗ୍ୟାସ୍, ଆଉ ପକାନା, ତୁ ବି ଆସେ ଖାଇବୁ। ତାକୁ ବି ଡାକିଲି, ସେ ବି ରୋଷେଇ ଘରୁ ଆସିଲା। ଆମେ ଶାଶୁ ବୋହୂ ଆଜି ସବୁଠୁ ଆଗ ଖାଇଦେଇଛୁ, ସତ କଥା। ଇଏ ଘରେ ନଥିଲେ ମୁଁ ଆଗ ଖାଇଲି। ମୁଁ ଯେମିତି ଖାଇଲି ମୋ ମନ ସମ୍ଭାଳିଲାନି, ସେଦିନକୁ ଟିକେ ଟିକେ ଖୁଆଇଦେଲି। ଆମେ ତିନି ମୁଁ କହିଲି ଦେ ମ, ଜାଣିକି ତ ଖାଇବା ଆରମ୍ଭ କଲେଣି, ଶାଶୁ ବୋହୂ ଆମେ ଆଗ ଖାଇଦେବା। ଆମେ କ'ଣ ଅଇଁଠା କରୁଛୁ? ଆମେ ତ ବାହାରେ ଆଣିକିରି ଖାଇଲୁ। ମୁଁ ସବୁବେଳେ ବୋହୂମାନଙ୍କୁ ବି କହେ, ରୋଷେଇ କଲାବେଳେ ଶୁଙ୍ଘିବନି କି ଖାଇ ଖାଇକା କେବେ ରୋଷେଇ କରିବନି। କାହିଁକିନା ରୋଷେଇଟା ସରିଲା ପରେ ସମର୍ପଣ କରାଯାଏ ଅଗ୍ନିକୁ। ତମେ ଚାଖିବ, ମୋର କିଛି ମନା ନାହିଁ। ମୁଁ ଯେତିକି ଜାଣିଛି ଚାଖିବାରେ ମନା ନାହିଁ। ଆମର ତ ଗୋଟେ ଖୁଆଖୁଇଟା ଆମ ଘରେ ଅଛି। ଆଉ ମୁଁ ତାକୁ ଖୁଆଇଦେଲି, ସେ ପୁଣି ମୋତେ ଖୁଆଇଲେ। ହଁ, ଯେଉଁ କଥା କହୁଥିଲି, ଶୁଙ୍ଘିବେନି କି ଏମିତି ହାତରେ ଡଙ୍କିରେ ଟିକେ ନେଇ ଆସି ଚାଟିବେନି। ବାହାରକୁ ଗିନାରେ ଆଣିକିରି ଖାଇବେ, ହାତ ଧୋଇକି ପୁଣି ରୋଷେଇ କରିବେ। ଏଥିରେ କୌଣସି ଅପସଂସ୍କୃତି ନାହିଁ ବୋଲି ମୁଁ ଭାବେ, ବା କିଛି ମାନେ କ୍ଷତିକାରକ ନୁହେଁ। ଆମେ ସବୁବେଳେ ସେୟା କରୁ। ମୁଁ କହେ ଯେ ଯାହାକୁ ଆପଣ ଖାଇବାଟା ଦେବେ ସେ ଖାଇକି ଯେମିତି ଅସନ୍ତୁଷ୍ଟ ନ ହେବ, ତେଣୁ ଚାଖିକି ହିଁ କରିବେ। ଆମେ ତ ଶାଶୁ ବୋହୂ ଖାଇସାରିଥିଲୁ, ଏ କୁଆଡ଼େ ଯାଇଥିଲେ, ସେ ଆସିଲେ, ଲିପି ତାଙ୍କୁ ବି ଆଣିକି ଦେଲା। ଆଉ ବହୁତ ଖୁସି ଲାଗିଲା ଘରେ ଏସବୁ ଜିନିଷ ତିଆରି କରିବାରେ। ଇଏ ବହୁତ ଖୁସି ଖାଉଛନ୍ତି, ଆଉ ପିଲାମାନେ ବି ଖାଇଲେ। ଭଲ ଲାଗିବାରୁ ଆପଣମାନଙ୍କୁ ବି କହିଲି, ବନାନ୍ତୁ, ଖୁବ୍ ସହଜ ଆଉ ସ୍ୱାଦିଷ୍ଟ।